ପାଣି ପାଇଁ ଲମ୍ବା ଲାଇନ୍, ଜରାଜୀର୍ଣ୍ଣ ଅବସ୍ଥାରେ ପାଣି ଟାଙ୍କି, ପ୍ରକଳ୍ପ ଆରମ୍ଭରୁ ଅଚଳ, ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ପାଣି ଟାଙ୍କି, ଦିନେ ନୁହେଁ କି ମାସେ ନୁହେଁ, ବାର ବର୍ଷ ଧରି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ନିର୍ମାଣ ହୋଇଥିବା ପାଣି ଟାଙ୍କି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଇଏ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଚଢ଼େଇ ଗାଁ ଓ ନୂଆପାଲି ଗାଁର ଦୃଶ୍ୟ। ଗ୍ରାମର 9ଟି ୱାର୍ଡର ଲୋକଙ୍କ ଘରକୁ ଘର ପାଣି ଯୋଗାଇ ଦେବା ପାଇଁ ଗାଁ ବାହାରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଛି। ହେଲେ ଏହି ପାଣି ଟାଙ୍କି ବର୍ଷ ବର୍ଷ ଧରି ଖତ ଖାଉଛି, ରକ୍ଷଣାବେକ୍ଷଣ ଅଭାବରୁ ଏହି ପାଣି ଟାଙ୍କି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପାଣି ଟାଙ୍କି ନିର୍ମାଣରେ ବହୁ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପାଣି ଟାଙ୍କି ନିର୍ମାଣ 12 ବର୍ଷ ହେଲାଣି, ଆଶା କରାଯାଉଛି ଦୁର୍ନୀତି ହେଇଥାଇପାରେ କି ହେଇଥାଇପାରେ ସେମାନେ ନିଶ୍ଚୟ ପ୍ରଶାସନ ନିଜେ ଜାଣିବେ। ଆଉ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ଲୋକ ମାନେ ତାର ପ୍ରତିକାର ପାଇନ ପାର୍ବାର୍, ଠିକ୍ ସୁବିଧା ପାଇନ ପାର୍ବାର୍, ଖାଲି ଖର୍ଚ୍ଚ ଖର୍ଚ୍ଚ ଉପରେ ରହିଯାଉଛି। ଆଉ ଏଥିରେ ପ୍ରଶାସନର ଦୁର୍ବଳ ନା ସରକାରର ଦୁର୍ବଳ ଆମେ କେହି ବୁଝି ନାଇ ପାର୍ବାର୍। ତ କ'ଣ ଅସୁବିଧା କେମିତି ଚଲବାର ସାର୍? କିଛି ମାନେ ସେ ଆସିକି ନିଜେ ସୁବିଧା କଲେ କେନ ସେ ନିଜର ମାନେ ଯେମାନେ ବନାବେ, ବାକି ଆମେ କାଁ ଜାଣୁ ସାର୍? ସରପଞ୍ଚ କହିଥିଲ? ହଁ ସାର୍, ସମସ୍ତଙ୍କୁ ଗୁହାରି କରାହେଇଛି। ହଁ, ସରପଞ୍ଚକୁ ଆମେ ଯେତେବେଳେ କହିଲୁ, ସରପଞ୍ଚ ଆଣିକି ସୋଲାର ଲଗାଲି, ପାଣିର ଅସୁବିଧା ହେଉଛି ବୋଲି କହିଲୁ। ସୋଲାର ଚଲୁଥିଲା, ଏବେ ଦିନେ ଦୁଇ ଦିନ ହେଉଛି ବନ୍ଦ ହୋଇଯାଇଛି, ତାର ସୁବିଧା କରିବେ। ଆଜି ବି ତାଙ୍କୁ ଆମେ ଭେଟିଥିଲୁ, ଗୁହାରି କରିଥିଲୁ, କିନ୍ତୁ ଏ ମୋର କହିବାର କଥା ହେଲା ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲୁ, ଲୋକେ ଯଦି ସୁବିଧା ନେବେ ପାରିଲେ ଦୁଃଖ। ରାତି ପାହିଲେ ପାଣି ଚିନ୍ତା, ଗୋଟିଏ ପଟେ ପାଣି ଟାଙ୍କି କାମ କରୁନଥିବା ବେଳେ ଗତ କିଛିଦିନ ହେବ ପଞ୍ଚାୟତର ସୋଲାର ୱାଟର ଅଚଳ ହୋଇପଡ଼ିଛି। ବହୁ କଷ୍ଟରେ ମହିଳାମାନେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲା ପରେ ନଳକୂପରୁ ଗରାଏ ପାଣି ଆଣୁଛନ୍ତି। ବହୁବାର ସ୍ଥାନୀୟ ନିର୍ବାଚିତ ପ୍ରତିନିଧି, ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଭଟଲି ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ ବି ପାଣି ଟାଙ୍କିକୁ କାର୍ଯ୍ୟକ୍ଷମ କରାଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ କେଉଁ କାରଣରୁ ପାଣି ଟାଙ୍କି କାମ କରୁନାହିଁ ତାହାର ତଦନ୍ତ ପାଇଁ ଆର୍ଡବ୍ଲ୍ୟୁଏସ୍ ନିର୍ବାହୀ ଯନ୍ତ୍ରୀ ଓ ଭଟଲି ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯିବ, ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି। ପାଣି ଟାଙ୍କି ତ ବହୁତ ଦିନ ହେଲା ନରେ, ମୋର ଯେନ୍ଟା ମୋର ପଦବୀ ଆବାର ଆଗୁନୁ 10-12 ବର୍ଷ ଆଗୁନୁ ଏନ୍ତା ଏନ୍ତା ପୋଡ଼ିକରି ରହିଯାଇଛି, ସେଥିରେ କିଛି କାର୍ଯ୍ୟକାରୀ ନାଇଁ ପାରିଲା। ଯେନ୍ଟାକି ପାନ୍ ଚଢ଼େଇ ନେବା ପୋଡ଼ି ମରବା ବୋଲି ମୁଇଁ ଲୋକ ଯେତେବେଳେ ଆମର ଚେଇକି କହିଲି, ବେହେରା ସାର୍ ଯେନ୍ଟା ଥିଲେ କେନ୍ତା ଜିନିଷଟା ବିଲ୍ କାହିଁଲେ ହେଲା, ଆଉ ଯଦି ବି ବିଲ୍ ତ ହେଲା କାହିଁଲେ ପେନ୍ଟାକି ପେନ୍ ନେ ଚଢ଼ାଗଲା ବୋଲି ତାକୁ କୋଶ୍ଚିନ୍ କଲି ମୁଁ। ସେଟା ଯାଇକରି ମୁଁ ସମିତି ମିଟିଂରେ ବି ମୁଁ କଥାକୁ ଉଠାଇଥିଲି। ସେ ଟାଇମ୍ରେ ବି ସେ ବିଡ଼ିଓ ସାର୍ ବୋଇଲେ ଠିକ୍ ଅଛି, ମୁଁ ବିଡ଼ିଓ ସାର୍ କହିଲେ ଯାଇକରି ଦେଖିଦିଅ କାଣା ହେଇଛି କାଣା ନେଲେ, ସେମାନେ ଆସିଲେ ଦେଖିଲେ, କିଛି ତାର ବି ପର୍ଯ୍ୟନ୍ତ କାର୍ଯ୍ୟକାରୀ କିଛି ହେଇନପାରେ। ଲାଷ୍ଟକେ ବାଧ୍ୟ କରି ଯେତେବେଳେ ଆମର ଗ୍ରାମବାସୀ ଆମର ପଞ୍ଚାୟତବାସୀ ଯେତେବେଳେ ଅସୁବିଧା ପେଲେ, ଲାଷ୍ଟକେ ଡାଇରେକ୍ଟ ମୋଟର ମାନେ କରାଇକରି ପ୍ରତ୍ୟେକ ଗାଁକେ ପେନ୍ ସପ୍ଲାଏ ଦେଇଛେ। ୱାଟର ସପ୍ଲାଇ ସିଷ୍ଟମ ରେଷ୍ଟୋର ହେବା ଉଚିତ, ଯଦି ସେ ଖରାପ ହେଇଛି ତାକୁ ଆମର ଏକ୍ଜିଟ୍ ଇଞ୍ଜିନିୟର ଆର୍ଡବ୍ଲ୍ୟୁଏସ୍ ଅଛନ୍ତି, ତାଙ୍କୁ ପଠାଇକି କ'ଣ ଅସୁବିଧା ହେଇ ତାଙ୍କୁ ବିଧିବଦ୍ଧ ଇନକ୍ୱାରି କରାହେବ ଏବଂ ତାଙ୍କୁ ରେଷ୍ଟୋର କରିବା ପାଇଁ ନିର୍ଦ୍ଦେଶ ଦିଆହେବ। ସାର୍, ସେପଟେ ସୋଲାର ୱାଟର ସପ୍ଲାଇ ମଧ୍ୟ ବନ୍ଦ ସେ ଚଢ଼େଇ ଗାଁ ସରପଞ୍ଚ ଏବଂ ବିଡ଼ିଓ ତାର ପଦକ୍ଷେପ ନେବା କଥା, ଯଦି ନେଇ ନାହାନ୍ତି ଆମେ ନିହାତି ଭାବରେ ସେ ବିଡ଼ିଓ ଅଛନ୍ତି ଭଟଲିର ତାଙ୍କୁ ନିର୍ଦ୍ଦେଶ ଦେବୁ, ସେ ଯାଇକି ବିଧିବଦ୍ଧ ତଦନ୍ତ କରିବେ, ଲୋକମାନଙ୍କୁ କେମିତି ପାଣିର ଜଳ ଯୋଗାଣ ପାଇଁ ରେଷ୍ଟୋର କରିବା ସୁବିଧା ଦେଇପାରିବେ ତାଙ୍କୁ ସେ ପଦକ୍ଷେପ ନେବେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମେଟ୍ରୋ ଟିଭି ବିତର୍କ ସୋମବାରରୁ ଶୁକ୍ରବାର ରାତି 8ଟାରେ, ଖୁବ୍ ଶୀଘ୍ର ଦେଖନ୍ତୁ ମେଟ୍ରୋ ଟିଭିରେ।